ବନ୍ଧୁଗଣ, ଆଜି ଯେଉଁ ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ କି ଯେଉଁ ବାତ୍ୟା ପରିସ୍ଥିତି ଯେଉଁ ଆମର ଉପୁଜିଛି, ଏଥିପାଇଁ କେଉଁ ଜିଲ୍ଲା ସତର୍କ ହେବା ଦରକାର। ଏଥିପାଇଁ ଓଡ଼ିଶାର ସବୁ ଜିଲ୍ଲା ସତର୍କ ହେବା ଦରକାର ଏବଂ ସାବଧାନ ରହିବା ଦରକାର, କାରଣ ବାତ୍ୟା ଆସିଯାଉଛି। କେଉଁ ବି ମୁହୂର୍ତ୍ତରେ କିଛି ବି ହେଇପାରେ। ତେଣୁକରି ସବୁ ଭିଉଅର୍ମାନଙ୍କୁ ଏତିକି ଅନୁରୋଧ କି ଆପଣ ବର୍ଷା ବାତ୍ୟା ଟାଇମ୍ରେ କୁଆଡ଼େ ବାହାରକୁ ବାହାରନ୍ତୁ ନାହିଁ। ସଡ଼ନ୍ ବାତ୍ୟା ଆସିବ, ଫନି ଯେଉଁ ବାତ୍ୟା କହୁଛନ୍ତି। ତେଣୁକରି ଯେଉଁଟାକି ଟିଭିରେ ଦେଖାହେଉଛି ଏଇ ଜିଲ୍ଲା ବୋଲି, ସେମିତି କିଛି ନାହିଁ। ଆପଣ କେହି ବି ଏଇଟା ସବୁ ଜିଲ୍ଲା ପ୍ରତି ଇଏ ହେଇପାରେ। ଆପଣ ତ ଜାଣିପାରିଥିବେ ଆଗରୁ ଫାଇଲିନ୍ ଯେତେବେଳେ ଆସିଥିଲା ସେତେବେଳେ କ'ଣ ହେଇଥିଲା କି କେତେଟା ଜିଲ୍ଲାକୁ ସତର୍କ କରାଯାଇଥିଲା, କିନ୍ତୁ ସବୁ ଜିଲ୍ଲାରେ କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଲା। ତେଣୁକରି ଭିଉଅର୍ମାନଙ୍କୁ ଅନୁରୋଧ, ଆପଣଙ୍କୁ ଏଇ ବାତ୍ୟା ସମୟରେ, ବାତ୍ୟା ପରିସ୍ଥିତିରେ ଆପଣ କୁଆଡ଼େ ବି ଯାଆନ୍ତୁ ନାହିଁ। ଘରେ ରହିବା ସବୁଠୁ ସେଫ୍ଟି ବୋଲି ମୁଁ ମନେ କରିବି। ଏ ବାତ୍ୟା ତେଣୁକରି ସବୁ ଜିଲ୍ଲା ପାଇଁ ଇମ୍ପୋର୍ଟାଣ୍ଟ।